ପଣ୍ଡିତ ନେହୁରୁ ନାତି ହେଉଛି କିଏ ରାହୁଲ ଗାନ୍ଧୀ, ତା ଡ୍ରେସ୍ ବିକ୍ରି କଲେ, ଜୋତା ବିକ୍ରି କଲେ ଟଙ୍କା 2000 ହେବନି, ଶିଖ ଭାଇ ଶିଖ ରାହୁଲ ଗାନ୍ଧୀଠୁ ଛତୁ କେଜି 7 ଲକ୍ଷ ଖାଉଛୁ, ଲଜ୍ଜା ଲାଗୁନି ଆମ ଗରିବ ଲୋକଙ୍କ ପଇସାରେ? କମିଟି କ'ଣ 7 ଦିନ ଭିତରେ ହେଇଯିବ? ହବା 15 ଦିନ ହେଇନି, ସଭାପତି ଆମର 15 ଦିନ ହେଇନି, ହେଇଯିବ, ଟିକେ ସମୟ ନେବ। ଇଆଡ଼େ ଦେଖୁଛ ରାହୁଲ ଗାନ୍ଧୀ କି ନରେନ୍ଦ୍ର ମୋଦି କି ଭୟ କରୁଛି, କି ଭୟ କରୁଛି, ସାରା ଇଣ୍ଡିଆ ଯାକ ଲୋକ, ଯେଉଁ ଜାଗା କେରଳ ଭୟଙ୍କର ଲୋକ, ତାମିଲନାଡ଼ୁ, ହାଇଦ୍ରାବାଦ, ଆରେ ବାପରେ ଯୁଆଡ଼େ ଦେଖିବ, କାଶ୍ମୀର କେତେ, ଜାମ୍ମୁ ଆଦିକିରି, ଆମେ ବି ଭୁବନେଶ୍ୱର ଖୁବ୍ ବଢ଼ିଆ କରିଥିଲୁ, ପ୍ରୋଟେଷ୍ଟ ହେଇଛି, କେମିତି ହଇରାଣ କରୁଛୁ ସେ ମା ପୁଅକୁ। ହଏ ନରେନ୍ଦ୍ର ମୋଦି, ତୁମେ ଦିନକୁ ଯାହା ଖର୍ଚ୍ଚ କରୁଛ, ତୁମର କେତେବେଳେ ଡ୍ରେସ୍ ଦିନକୁ ତ ବଦଳୁଛ, ତୁମ ବାପା ଚା' ବିକ୍ରି କରୁଥିଲେ, ତୁମ ଭାଗ୍ୟ ପ୍ରଧାନମନ୍ତ୍ରୀ ହେଇଗଲ, ଏ ଆମ ଗରିବ ଲୋକ ପଇସାରେ କେତେବେଳେ ଡ୍ରେସ୍, 7 ଲକ୍ଷ 20 ଲକ୍ଷ 22 ଲକ୍ଷ। ପଣ୍ଡିତ ନେହୁରୁ ନାତି ହେଉଛି କିଏ ରାହୁଲ ଗାନ୍ଧୀ, ତା ଡ୍ରେସ୍ ବିକ୍ରି କଲେ, ଜୋତା ବିକ୍ରି କଲେ ଟଙ୍କା 2000 ହେବନି, ଶିଖ ଭାଇ ଶିଖ ରାହୁଲ ଗାନ୍ଧୀଠୁ ଛତୁ କେଜି 7 ଲକ୍ଷ ଖାଉଛୁ, ଲଜ୍ଜା ଲାଗୁନି ଆମ ଗରିବ ଲୋକଙ୍କ ପଇସାରେ, ଆମ୍ବାନୀ ଆଦାନୀ ପଇସାରେ, ଲଜ୍ଜା ଲାଗୁନି? ଡିଜେଲ ପେଟ୍ରୋଲ ଗ୍ୟାସ ବଢ଼େଇ, GST ବଢ଼େଇ, ଜିଏଲତାରେ ମାରିସାରିଲୁଣି ଭାରତବାସୀଙ୍କି, ଓଡ଼ିଶାବାସୀଙ୍କି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, କିନ୍ତୁ ଯେଉଁପରି ଭାବେ ଦରଦାମ ବଢ଼ୁଛି, ଭୟଙ୍କର ପରିସ୍ଥିତି ହେଉଛି, ବଜାର ଘାଟରେ ସ୍ତ୍ରୀ ଲୋକମାନେ ଏଥର ରଜ କରିପାରିଲେନି, ପିଲାକୁ ଡ୍ରେସ୍ଟେ ଦେଇପାରୁନାହାନ୍ତି, ଗାଁ ଗହଳିରେ ନୂତନ ବସ୍ତ୍ର ଝିଅ ପିନ୍ଧନ୍ତି ହେଇପାରୁନି, ଅଭାବରେ ଲୋକ ମରିଛନ୍ତି, ଯୁଆଡ଼େ ଗଲେ ପୁରୁଣା ସାର୍ଟ ପିନ୍ଧିକି କହୁଛନ୍ତି ଆଜ୍ଞା କ'ଣ କରିବୁ, ଖଣ୍ଡେ ସାର୍ଟ ବି କରିପାରୁନୁ, କି ଦୟନୀୟ ଅବସ୍ଥାରେ ଅଛନ୍ତି, ଗାଁ ଗହଳି ପାଇଁ ବୁଲି ବୁଲି ଆଉଛି, ବହୁ ଲୋକଙ୍କର ପିଠା ହେଇପାରୁନି, ପ୍ରତ୍ୟେକ ଘରେ ପିଠା ହୁଏ, ଲୋକ ଏତେ ଖାଲି 2 ଟଙ୍କା ଚାଉଳ ଦେଇଦେଲେ କ'ଣ ହେବ, ନବୀନ ବାବୁ କାଳିଆ ଯୋଜନାରେ ଟଙ୍କା 2000 କ'ଣ ହେ, ଲୋକ ଚାଖି ଦେବେ, କିଛି ଯୋଜନା ଦିଅ, ଲୋକ କାମ କରନ୍ତୁ, ବଞ୍ଚନ୍ତୁ, ବଞ୍ଚିଲା ଭଳିଆ ଟିକେ ବଞ୍ଚନ୍ତୁ, ଭୟଙ୍କର ପରିସ୍ଥିତିରେ ଲୋକ ଅଛନ୍ତି। ଆଜି ମୁଁ ଯାହା ଦେଖିକି ଆସିଲି ପହିଲି ରଜରେ, ଦାରୁଣ ଦୁଃଖ ଲାଗିଲା।